ପରାଜୟରୁ ନିଜର ଜୁନିୟର ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ଲଢୁଆ ପ୍ରଦର୍ଶନ ପରେ ବି ଫ୍ରାନ୍ସଠାରୁ 4-5ରେ ରହିଛି ହାରିଛି ଡିଫେଣ୍ଡିଂ ଚମ୍ପିଆନ ଭାରତ। ଗତକାଲି ହକି ବିଶ୍ୱକପ୍ରେ ଫ୍ରେଞ୍ଚ ଟିମ୍ର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଘାତକ ସାବ୍ୟସ୍ତ ହୋଇଥିଲେ ଫ୍ରାନ୍ସର କ୍ଲେମେଣ୍ଟ ଡିମୋଥି। ଡିମୋଥିଙ୍କ 3ଟି ଗୋଲ୍ ବଲ୍ରେ ଫ୍ରାନ୍ସ ମ୍ୟାଚ୍ର ଶେଷ ଯାଏ ନିଜର ଦବଦବା ବଜାୟ ରଖିଥିଲେ। ଶେଷରେ ଘରୋଇ ମାଟିରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଆଜି ଦ୍ୱିତୀୟ ମ୍ୟାଚ୍ରେ କାନାଡ଼ାକୁ ଭେଟିବ ଭାରତ। ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଆଜି ବିଜୟୀ ହେଲେ କ୍ୱାର୍ଟରକୁ ଯିବାକୁ ବାଟ ଫୁଟିବ। हमारे पास चांस है, मैं इसको हम लोग जितना यहाँ से मैच लॉस किए हैं तो कोशिश ये रहेगा कि हम लोग इससे सीखें। और हम लोगों ने काफ़ी अच्छा लास्ट में खेला, लेकिन वो चीज़ हम लोग स्टार्टिंग से लेके आना चाहेंगे अगले नेक्स्ट गेम में। नहीं, स्टार्टिंग का यही तक लोग अटैकिंग ही रखेंगे और फुल प्रेस ही जाएंगे, लेकिन होपफुली वो हम लोग का कन्वर्ट स्टार्टिंग में नहीं हुआ, लास्ट में वो हम लोग को चांसेस मिला। तो नेक्स्ट टाइम हम लोग यही ध्यान रखेंगे कि जितना हम लोग अंदर से अटैक करेंगे उतना ज़्यादा हमारे लिए बेटर रहेगा। हम लोग यही ट्राई करेंगे जो चीज़ हम लोग लास्ट में लेके आए थे एनर्जी, वो चीज़ स्टार्टिंग से करें तो हमारे लिए बेटर रहेगा। हमें और यही ऐसा कि हमें जिनकी गोल स्कोरिंग करेगा बोले टीम यूनिट है कि खेलवा, तो हमारे यही ऐसा कि हमें और दुईटा मैच को गोल स्कोरिंग आगे मिलेगा, तो हमें चेष्टा करवा कि दुईटा मैच रे हमें गोल स्कोरिंग आगे। थोड़े है जाए कि कम्बिनेशन थोड़ा प्रॉब्लम है जाए, जितने चेंजिंग सब हो गए से तबले टिके डिफरेंट है जाए। बाबदरे अधिक सूचना भाई हम से तो फोन लाइन रे जुड़ी होचंत हम प्रतिनिधि सुशांत साहू जुड़ी होचंत। सुशांत, आज भारत को कनाडा भेटिबो, गतकाली रो मैच रो किछि दल सिखिछि कि? ଦେଖନ୍ତୁ, ଭାରତ ହଉଛି ଜୁନିୟର ହକି ବିଶ୍ୱକପ୍ ର ଡିଫେଣ୍ଡିଂ ଚାମ୍ପିୟନ ଦଳ। ମାତ୍ର ଗତକାଲି ଯୋଉଭଳି ଭାବେ ପ୍ରଦର୍ଶନ ଦେଖିବା, ଭାରତ କହିବାକୁ ଗଲେ ଗୋଟେ ଭଲ ପ୍ରଦର୍ଶନ କରିନଥିଲା। ମାତ୍ର ଶେଷ କ୍ୱାର୍ଟରରେ ଯଦି ଦେଖିବା, ମାତ୍ର ଯୋଉ 4 ମିନିଟ୍ ବାକି ଥିଲା ସେତେବେଳେ 2ଟି ଗୋଲ୍ ସ୍କୋର କରି ଭାରତ ଗୋଟେ ବ୍ୟାକ୍ କରିଥିଲା। ମାତ୍ର ଯଦି ଏଣ୍ଟାୟାର ମ୍ୟାଚ୍ରେ ଦେଖିବା, ଭାରତର ପ୍ରଦର୍ଶନ ବହୁତ ଭଲ ନଥିଲା। ବିଶେଷ କରି ଯୋଉ ଡିଫେଣ୍ଡିଂ କରିବାରେ ଭାରତୀୟ ଖେଳାଳିମାନେ ବହୁତ ଫେଲ୍ ମାରିଥିଲେ, ଏବଂ ଯାହାଫଳରେ ଯୋଉଟା କି ଫ୍ରାନ୍ସର ଖେଳାଳି ମାନେ ତାର ଫାଇଦା ଉଠେଇକି ଟିମ୍ ମାନେ ଯୋଉଟା ସବୁ ଗୋଲ ଉପରେ ଗୋଲ କରିବାକୁ ଲାଗିଥିଲେ। ଆପଣ ଦେଖିଥିବେ ଭାରତୀୟ ଦଳ ଯୋଉ 4ଟି ଯାକ ଗୋଲ ସ୍କୋର କରିଛି, ସବୁଗୁଡାକ ପେନାଲ୍ଟି କର୍ଣ୍ଣରରୁ କରିଛି। ମାତ୍ର ଫିଲ୍ଡ ଗୋଲ ସ୍କୋର କରିବାରେ ଭାରତୀୟ ଖେଳାଳି ମାନେ ବିଫଳ ହୋଇଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଟିମୋଥି କ୍ଲିମେଣ୍ଟ ଯିଏକି ହେଉଛନ୍ତି ଫ୍ରାନ୍ସର ଅଧିନାୟକ, ସିଏ ମଧ୍ୟ ହାଟ୍ରିକ୍ ଗୋଲ ସ୍କୋର କାଲି କରିଛନ୍ତି, ଏବଂ ସମସ୍ତ ଗୋଲ ସିଏ ଫିଲ୍ଡ ଗୋଲ କରିଛନ୍ତି। ସେଭଳି ଭାବେ ଦେଖନ୍ତୁ, ଭାରତର ମଧ୍ୟ ଯେ ଉପ ଅଧିନାୟକ ସଞ୍ଜୟ, ସିଏ ମଧ୍ୟ 3ଟି ହାଟ୍ରିକ୍ ଗୋଲ ସ୍କୋର କରିଛନ୍ତି, ମାତ୍ର ସେ 3ଟି ଯାକ ପେନାଲ୍ଟି କର୍ଣ୍ଣରରୁ ଗୋଲ ସ୍କୋର କରିଛନ୍ତି। ଯଦି ଦେଖିବା ଉଭୟ ଦଳଙ୍କ ମଧ୍ୟରେ ଯଦି ଗୋଟେ କିଛି ମାନେ ଡିଫରେନ୍ସ ରହିଲା, ଫ୍ରାନ୍ସର ଖେଳାଳି ମାନେ ବହୁତ ଭଲ ଖେଳିଲେ ଏବଂ ସେମାନେ ଫିଲ୍ଡ ଗୋଲ ସ୍କୋର କଲେ, ମାତ୍ର ଭାରତୀୟ ଖେଳାଳି ମାନେ ଫିଲ୍ଡ ଗୋଲ ସ୍କୋର କରିବାରେ ବିଫଳ ହେଲେ। ଅନେକ ସୁଯୋଗ ଭାରତୀୟ ଖେଳାଳି ମାନଙ୍କୁ ମିଳିଥିଲା, ମାତ୍ର ସେମାନେ ଗୋଲ କନଭର୍ଟ କରିବାକୁ ବିଫଳ ହୋଇଥିଲେ, ଯୋଉଟାକି ଭାରତକୁ ଭାରି ପଡିଥିଲା। ଶେଷ କ୍ୱାର୍ଟରରେ ଭାରତ ବ୍ୟାକ୍ କରିଥିଲା, ମାତ୍ର ସେତେବେଳକୁ ଯଦି ଦେଖିବାକୁ ଗଲା ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା ଫ୍ରାନ୍ସ 5-2ରେ ଆଗୁଆ ରହିଥିଲା, ମାତ୍ର ଶେଷ ଆଡକୁ ଭାରତ କମ୍ ବ୍ୟାକ୍ କରି ଆଉ 2ଟି ଗୋଲ ସ୍କୋର କରିଥିଲା, 5-4 କି ଯୋଉଟା ପହଞ୍ଚିଥିଲା। ମାତ୍ର ଯଦି କହିବା, ଯଦି ଭାରତୀୟ ଦଳ ଯଦି ଫିଲ୍ଡ ଗୋଲ ସ୍କୋର କରିବାରେ ଟିକେ ସଫଳ ହୋଇଥାନ୍ତା, ତେବେ ରେଜଲ୍ଟ ଅଲଗା ହେଇଥାନ୍ତା, ନିହାତି ଭାବେ ରେଜଲ୍ଟ ଭାରତ ପକ୍ଷରେ ଯାଇଥାନ୍ତା। ତେବେ ଆଜି ମ୍ୟାଚ୍ଟି ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣ ଜାଣିଛନ୍ତି ଆଜି ମ୍ୟାଚ୍ ଯିଏ ପରାଜୟ ବରଣ କରିବ, ଭାରତ ଏବଂ କାନାଡା ମଧ୍ୟରେ ଯୋଉ ମ୍ୟାଚ୍ଟି ଅଛି, ସେ ଯୋଉ ଦଳ ପରାଜୟ ବରଣ କରୁଛି ସେ ଦଳ ଯୋଉ କ୍ୱାର୍ଟର ଫାଇନାଲ ରେସ୍ରୁ ବାଦ ପଡିବ। ଯୋଉ କାନାଡା ତାର ପ୍ରଥମ ମ୍ୟାଚ୍ରେ ମଧ୍ୟ ପୋଲାଣ୍ଡ ଠାରୁ ପରାଜୟ ବରଣ କରିଛି, ଏବଂ ଭାରତ ମଧ୍ୟ ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଠାରୁ ପରାଜୟ ବରଣ କରିଛି। ତେବେ ଉଭୟ ଟିମ୍ଙ୍କ ପାଇଁ ଆଜିର ମ୍ୟାଚ୍ଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଏବଂ ଉଭୟ ଦଳ ମଧ୍ୟ ଆଜି ଆଶା କରିବେ ମାନେ ବିଜୟ ହାସଲ କରିବା ପାଇଁ, ଏବଂ ଯୋଉ କ୍ୱାର୍ଟର ଫାଇନାଲ ରେସ୍ରେ ମାନେ ତାଙ୍କ ଯୋଉ ସ୍ଥାନଟା ବଞ୍ଚାଇ ରଖିବା ପାଇଁ। ନିଶ୍ଚିତ ଭାବରେ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।